ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଣିକି ପୁରୁଷମାନେ ବି ହୋଇପାରିବେ ଗର୍ଭବତୀ। ବୈଜ୍ଞାନିକମାନେ କରିଛନ୍ତି ଏକ ଅଦ୍ଭୁତ ରିସର୍ଚ୍ଚ। ଚାଇନାର ବୈଜ୍ଞାନିକମାନେ ସବୁବେଳେ ଅଦ୍ଭୁତ ପ୍ରକାର ରିସର୍ଚ୍ଚ କରିଆସିଛନ୍ତି। ନିକଟରେ ଚାଇନାର ୱାନ୍ ଲ୍ୟାବ୍ରୁ ବାହାରିଥିବା ଜଣେ ବୈଜ୍ଞାନିକ ଦାବି କରି କହିଛନ୍ତି ଯେ ଚାଇନା ସବୁବେଳେ ଅଜୀବ ରିସର୍ଚ୍ଚ କରିଥାଏ। ସେଠାରେ ଏପରି କିଛି ଗବେଷଣା କରାଯାଉଛି ଯାହାକୁ ଅନ୍ୟ ଦେଶରେ ବ୍ୟାନ୍ କରାଯାଇଛି। ଏହାରି ମଧ୍ୟରେ ଚାଇନା ବୈଜ୍ଞାନିକ କହିଛନ୍ତି ଯେ ସେମାନେ ପୁରୁଷଙ୍କୁ ଗର୍ଭବତୀ କରାଇବାର ଚମତ୍କାରିତା କରିଛନ୍ତି। ଏଥିପାଇଁ ସେ ବହୁ ବର୍ଷ ହେବ ରିସର୍ଚ୍ଚ କରିଆସୁଥିଲେ। ଏବେ ରିସର୍ଚ୍ଚର ଫଳାଫଳ ସମସ୍ତଙ୍କ ସାମ୍ନାକୁ ଆସିଛି, କାରଣ ଚାଇନାର ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ରିସର୍ଚ୍ଚରେ ପ୍ରଥମେ ପୁରୁଷ ମୂଷାଙ୍କ ଉପରେ ପରୀକ୍ଷଣ କରାଯାଇଥିଲା। ଏଥିରେ ଅସ୍ତ୍ରୋପଚାର ମାଧ୍ୟମରେ ମହିଳାଙ୍କ ଶରୀରରୁ ବାହାର କରାଯାଇଥିବା ଗର୍ଭାଶୟକୁ ପୁରୁଷର ଶରୀରରେ ଫିଟ୍ କରାଯାଇଥିଲା। ଏହାପରେ ପୁରୁଷମାନେ ଗର୍ଭବତୀ ହୋଇଥିଲେ ଓ ସିଜେରିଆନ୍ ଜରିଆରେ ଛୁଆ ଜନ୍ମ ହୋଇଥିଲା। ଏହି ରିସର୍ଚ୍ଚ ପରେ ଭବିଷ୍ୟତରେ ପୁରୁଷମାନଙ୍କୁ ଗର୍ଭବତୀ ହେବାର ସମ୍ଭାବନା ବଢ଼ିଛି। ରିପୋର୍ଟ ମୁତାବକ ଏହି ରିସର୍ଚ୍ଚ ପରେ ଏବେ ଯେଉଁ ଟ୍ରାନ୍ସଜେଣ୍ଡରମାନେ ଛୁଆ ଜନ୍ମ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ସାହାଯ୍ୟ ମିଳିବ। ତ ନିଶ୍ଚିତ ଭାବରେ ଚାଇନାର ଏଇଟା ଗୋଟେ ବଡ଼ ରିସର୍ଚ୍ଚ, ପୁରୁଷମାନଙ୍କ ଦ୍ୱାରା ସେ ଛୁଆ ଜନ୍ମ କରାଇବ। ଯେଉଁ ପୁରୁଷମାନେ ଚାହିଁବେ, ଯେଉଁମାନେ ଟ୍ରାନ୍ସଜେଣ୍ଡର ରହିଛନ୍ତି, ତ ଯେଉଁମାନେ ଚାହିଁବେ ନିଶ୍ଚିତ ଭାବରେ ପିଲା ଜନ୍ମ କରିପାରିବେ। ଦେଖାଯାଉ ଆଗକୁ କ'ଣ ଏହି ରିସର୍ଚ୍ଚରେ ଫଳାଫଳ ମିଳୁଛି ଆଉ କେତେ ପୁରୁଷ ଚାହୁଁଛନ୍ତି ପିଲା ଜନ୍ମ କରିବା ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଜାଣିବାର କଥା ରହିଛି ଏହା ଭିତରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖିବାକୁ ମିଳୁଥିବ। ଯଦି ମିଳୁଥିବ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।